Friends, welcome to Ananya Creation. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ସଂସ୍କୃତ ସାହିତ୍ୟ ମଞ୍ଜରୀ। ସେଥିରେ ଥିବା 10ଟି ଅନୁଚ୍ଛେଦ ମଧ୍ୟରୁ ଚଳିତ ବର୍ଷ ପାଠ୍ୟ ଖସଡ଼ାରେ ଆମର 7ଟି ଅନୁଚ୍ଛେଦ ରହିଅଛି। ସେଥିମଧ୍ୟରୁ ଆଜି ଆମେ ପଢ଼ିବା ପ୍ରଥମ ଅନୁଚ୍ଛେଦ, ଅସାଧ୍ୟ ସାଧନ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିବେ। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଦେଖ ପିଲାମାନେ, ଆଜି ଆମେ ପଢ଼ିବା ଅନୁଚ୍ଛେଦ ବିଭାଗ 1, ଅସାଧ୍ୟ ସାଧନ। ପ୍ରଥମେ ଆମେ ରିଡ଼ିଂ କରିଦେବା। ବପଦେବ ନାମ କଶ୍ଚିତ୍ ଶିଶୁः ପଠନାୟ ପିତ୍ରା ଗୁରୁଗୃହं ପ୍ରେଷିତः। ସ ପ୍ରଥମତଃ ବ୍ୟାକରଣं ପଠିତୁम् ଆରବ୍ଧବାନ୍। ବ୍ୟପଦେବ ସ୍ଥୂଳବୁଦ୍ଧିः ତଥା ପରିଶ୍ରମ କାତରଶ୍ଚ। ପାଠେ ତସ୍ୟ ଅମନୋଯୋଗम् ଅବଲୋକ୍ୟ ସହପାଠିନଃ ତम् ଉପହସନ୍ତି ସ୍ମ। ସହପାଠିନାम् ଉପହାସ ପ୍ରସଙ୍ଗं ସ ଗୁରବେ ନ୍ୟବେଦୟत्। ଗୁରୁସ୍ତम् ଉକ୍ତବାନ୍, ବତ୍ସ, ତବ କୃତେ ମମ ମହାନ୍ ଯତ୍ନ ବିଫଳ ଜାତଃ। ଯଦି ଇଚ୍ଛସି ତର୍ହି ଅନ୍ୟं ବିଦ୍ୟାଳୟं ଗୃହं ବା ଯାହି। ଏତତ୍ ଶ୍ରୁତ୍ୱା ବପଦେବେନ ଚିନ୍ତିତम्, ଅନ୍ୟତ୍ର ଗମନେନ କଃ ଲାଭ? ମୂର୍ଖ ମୟି ପିତାମାତା ବା ନ ସ୍ନେହं କରିଷ୍ୟତି। ମମ ଜୀବनं ଧିକ୍। ଖିନ୍ନ ମାନସଃ ସ ସରୋବରं ନିକଷା ଗତ୍ୱା ପାଛବେ ଉପବିଶ୍ୟ ଚିନ୍ତାପରା ଅତିଷ୍ଠତ୍। ତଦା କେଚନ ସ୍ତ୍ରୀଜନାଃ ଜଳं ନେତୁମାଗତାଃ। ते ଜଳପୂର୍ଣ୍ଣ ଘଟାତ୍ ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟन्। ଅଥ ବ୍ୟପଦେବः एकं ସ୍ତ୍ରୀଜनं ପୃଚ୍ଛତ୍, ମାତଃ, ଘଟସ୍ଥାପନାର୍ଥम् ଏତାନି ଗର୍ତ୍ତାନି ନିମିତ୍ତାନି କିମ୍? ନ ହି, ନ ହି ବତ୍ସ, ଘଟଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀଜନେନ ଉକ୍ତମ୍। ଏତତ୍ ଶ୍ରୁତ୍ୱା ବପଦେବः ବିସ୍ମିତ ଅଚିନ୍ତୟत्, ସୁକଠିନः ପାଷାଣः ୟଦି ମୃତ୍ତିକାପାତ୍ରେଣ କ୍ଷୁଣ୍ଣः ତର୍ହି ସ୍ଥୂଳବୁଦ୍ଧିରହଂ କଥं କ୍ରମଶଃ ବ୍ୟାକରଣम् ଆୟତ୍ତଂ ନ କୁର୍ୟାମ୍? ତଦାରଭ୍ୟ ସ ବ୍ୟାକରଣं ପଠିତ୍ୱା ପ୍ରବୀଣ ପଣ୍ଡିତରୂପେଣ ପ୍ରତିଷ୍ଠାम् ଅଲଭତ। ସାଧୁକ୍ତम्, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। ଆମେ ଏହାର ଓଡ଼ିଆ ମିନିଂ କରିବା। ଅସାଧ୍ୟ ସାଧନ। ଅସାଧ୍ୟ ସାଧନ ପ୍ରଥମେ ଅଛି, ବପଦେବ ନାମ କଶ୍ଚିତ୍ ଶିଶୁः ପଠନାୟ ପିତ୍ରା ଗୁରୁଗୃହं ପ୍ରେଷିତଃ। ବପଦେବ ନାମରେ ଜଣେ ଶିଶୁକୁ ବାପା ପାଠ ପଢ଼ିବାକୁ ଗୁରୁଙ୍କ ଗୃହକୁ ପଠାଇଥିଲେ। ସ ପ୍ରଥମତଃ ବ୍ୟାକରଣ ପଠିତୁମ୍ ଆରବ୍ଧବାନ୍। ସେ ପ୍ରଥମେ ବ୍ୟାକରଣ ପଢ଼ା ଆରମ୍ଭ କଲା। କିଏ ଆରମ୍ଭ କରିଥିଲା? ବପଦେବ। ବପଦେବ ସ୍ଥୂଳବୁଦ୍ଧି ତଥା ପରିଶ୍ରମ କାତରଶ୍ଚ। ବ୍ୟପଦେବ କ'ଣ ଥିଲା? ସ୍ଥୂଳ ବୁଦ୍ଧି ମାନେ ମୋଟା ବୁଦ୍ଧି ଏବଂ ପରିଶ୍ରମ କାତରତା ଥିଲା। ପାଠେ ତସ୍ୟ ଅମନୋଯୋଗମ୍ ଅବଲୋକ୍ୟ ସହପାଠିନମ୍ ତମ୍ ଉପହସନ୍ତି ସ୍ମ। ପାଠରେ ତାର ଅମନୋଯୋଗ ଦେଖି ତାର ସହପାଠୀ ବା ସାଙ୍ଗମାନେ ତାରକୁ ଉପହାସ କରୁଥିଲେ। ସହପାଠିନାମ ଉପହାସ ପ୍ରସଙ୍ଗം ସ ଗୁରବେ ନ୍ୟବେଦୟତ୍। ସହପାଠୀମାନେ ତାକୁ ଯେଉଁ ଉପହାସ କରୁଥିଲେ, ସେ ସେ ବିଷୟରେ ଗୁରୁଙ୍କୁ ଜଣାଇଥିଲା। ଗୁରୁସ୍ତ ମୁକ୍ତବାନ। ଗୁରୁ ତାପରେ କହିଲେ, ବତ୍ସ, ତବ କୃତେ ମମ ମହାନ ଯତ୍ନ ବିଫଳ ଜାତାଃ। ତୁମ ପ୍ରତି ମୋର ସକଳ ଚେଷ୍ଟା ବିଫଳ ହୋଇଛି। ଯଦି ଇଚ୍ଛସି ତର୍ହି ଅନ୍ୟಂ ବିଦ୍ୟାଳୟಂ ଗୃହಂ ବା ୟହି। ଯଦି ତୁମେ ଚାହୁଁଛ, ଅନ୍ୟ କେଉଁ ବିଦ୍ୟାଳୟ କିମ୍ବା ନିଜ ଘରକୁ ବି ତୁମେ ଯାଇପାର। ଏତତ୍ ଶ୍ରୁତ୍ୱା ବପଦେବେନ ଚିନ୍ତିତମ୍, ଅନ୍ୟତ୍ର ଗମନେନ କଃ ଲାଭ? ଏହା ଶୁଣି ସାରିଲା ପରେ ସେ କହିଲେ, ଅନ୍ୟ ସ୍ଥାନକୁ ଯାଇ ଲାଭ କ'ଣ? ମୂର୍ଖ ମୟି ପିତାମାତା ବା ନ ସ୍ନେହಂ କରିଷ୍ୟତି। ମୁଁ ଯେହେତୁ ମୂର୍ଖ, ତେଣୁ ମୋର ପିତାମାତା ମୋତେ ସ୍ନେହ କରିବେ ନାହିଁ। ମମ ଜୀବନಂ ଧିକ୍। ମୋ ଜୀବନ ଧିକ୍। ଖିନ୍ନ ମାନସଃ ସ ସରୋବରಂ ନିକଷା ଗତ୍ୱା ପାଛବେ ଉପବିଶ୍ୟ ଚିନ୍ତାପର ଅତିଷ୍ଠମ୍। ସେ ମନ ଦୁଃଖରେ ଗୋଟେ ପୋଖରୀ ପାଖରେ ଯାଇକି ସେଇ ପାହାଚ ଉପରେ ମନ ଦୁଃଖ କରି ତଦା କେଚନ ସ୍ତ୍ରୀଜନାଃ ଜଳಂ ନେତୁମ୍ ଆଗତାଃ। ସେ ସମୟରେ କିଛି ସ୍ତ୍ରୀ ଲୋକମାନେ ଜଳ ନେବା ପାଇଁ ସେଠାକୁ ଆସିଲେ। ତେ ଜଳପୂର୍ଣ୍ଣ ଘଟାତ୍ ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟମ୍। ସେମାନେ ଜଳ ମାଠିଆଟିକୁ ସେଇ ପାହାଚ ଉପରେ ସୃଷ୍ଟି ହୋଇଥିବା ଗାତ ଉପରେ ରଖିଦେଲେ। ଅଥ ବ୍ୟପଦେବଃ ଏକಂ ସ୍ତ୍ରୀଜନಂ ପୃଚ୍ଛତ୍। ସେଥିମଧ୍ୟରୁ ଜଣେ ସ୍ତ୍ରୀ ଲୋକକୁ ବ୍ୟପଦେବ ପଚାରିଲେ, ମାତଃ ମାତା ଘଟସ୍ଥାପନାର୍ଥମ୍ ଏତାନି ଗର୍ତ୍ତାନି ନିମିତ୍ତାନି କିମ୍? ଘଟ ରଖିବା ପାଇଁ ଏଇ ଗାତ ଗୁଡ଼ିକ ସୃଷ୍ଟି କରିଛନ୍ତି କି? ନୋହି ନୋହି ବତ୍ସ୍ୟ, ନା ନା ପୁତ୍ର, ଘଟଭାର ଦେବ କ୍ରମଶଃ ଗର୍ତ୍ତାନି ଜାତାନି। ଘଟର ଭାର ଦ୍ୱାରା ବା ମାଠିଆର ଭାର ଦ୍ୱାରା ଏଇ ଗାତଟି ଆପେ ଆପେ ସୃଷ୍ଟି ହୋଇଛି। ଇତି ସ୍ତ୍ରୀ ଜନେନ ଉକ୍ତବାନ। ଏହି କଥାଟି ସେଇ ସ୍ତ୍ରୀ ଲୋକଟି ବାପଦେବକୁ କହିଦେଲା। ଏହାର ମାନେ କି ମାଟି ଭାରଟି ମାଟି ପାତ୍ରଟି ବାରମ୍ବାର ରହିବା ଦ୍ୱାରା ସେଇ ଗାତଟି ସେ ପଥର ଉପରେ ବା ପାହାଚ ଉପରେ ସୃଷ୍ଟି ହୋଇଛି। ଏତ ଶ୍ରୁତ୍ୱା ବପଦେବଃ ବିସ୍ମିତ ଅଚିନ୍ତୟତ୍। ଏହା ଶୁଣି ବ୍ୟପଦେବ ବିସ୍ମିତ ହୋଇଗଲା ଏବଂ ଚିନ୍ତା କଲା। ସୁକଠିନ ପାଷାଣ ୟଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣଃ ତହି ସ୍ଥୂଳ ବୁଦ୍ଧିରହଂ କଥಂ କ୍ରମଶଃ ବ୍ୟାକରଣମ୍ ଆୟତ୍ତಂ ନ କୁର୍ଯ୍ୟାମଃ। ସୁକଠିନ ପଥର ଯଦି ମାଟି ପାତ୍ରରେ କ୍ଷୟ ହୋଇପାରୁଛି, ତେବେ ମୁଁ ମୋଟା ବୁଦ୍ଧି କାହିଁକି କ୍ରମେ କ୍ରମେ ବ୍ୟାକରଣ ଆୟତ୍ତ ନ କରିପାରିବି? ତଦାରମ୍ଭ୍ୟ ସ ବ୍ୟାକରଣಂ ପଠିତ୍ୱା ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମ୍ ଅଲଭତ। ସେଇଦିନଠାରୁ ଆରମ୍ଭ କରି ସେ ବ୍ୟାକରଣ ପଢ଼ି ପ୍ରବୀଣ ପଣ୍ଡିତ ରୂପେ ପ୍ରତିଷ୍ଠା ଅର୍ଜନ କଲା। କିଏ ଅର୍ଜନ କଲା? ବ୍ୟପଦେବ। ସାଧୁକ୍ତମ୍, ତେଣୁ ସାଧୁମାନେ କହିଛନ୍ତି ବା ଯଥାର୍ଥରେ କୁହାଯାଇଛି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥେଇ। ଉଦ୍ୟମ ଦ୍ୱାରା କାର୍ଯ୍ୟ ସାଧନ କରାଯାଏ, ମନୋକାମନା ଦ୍ୱାରା ନୁହେଁ। ଏବେ ଆମେ ଏହାର ପ୍ରଶ୍ନୋତ୍ତର କରିବା। 1 ନମ୍ବର, ସଂକ୍ଷିପ୍ତମ ଉତ୍ତରମ୍ ଲିଖତ। କ, ଗୁରୁଃ ବ୍ୟପଦେବಂ କିମ୍ ଉକ୍ତବାନ୍? ଗୁରୁ ବ୍ୟପଦେବଙ୍କୁ କ'ଣ କହିଲେ? ଆର ଉତ୍ତର କ'ଣ ହେବ? ଗୁରୁ ବ୍ୟପଦେବଙ୍କୁ କହିଲେ, ରେ ବତ୍ସ୍ୟ, ତୁମ ପାଇଁ ମୋର ସବୁ ଯତ୍ନ ବିଫଳ ହୋଇସାରିଛି। ଯଦି ଇଚ୍ଛା କରୁଛ ତେବେ ଅନ୍ୟ ବିଦ୍ୟାଳୟ ବା ଗୃହକୁ ଯାଅ। ଖ, ତାପରେ ସହପାଠିନଃ ବ୍ୟପଦେବಂ କଥମ୍ ଉପହସିତବନ୍ତଃ? ସହପାଠୀମାନେ ବପଦେବଙ୍କୁ କାହିଁକି ଥଟ୍ଟା କରୁଥିଲେ? ଖର ଉତ୍ତର, ବପଦେବ ମୋଟା ବୁଦ୍ଧିଆ ଏବଂ ପରିଶ୍ରମ କାତରତା ଥିଲା, ପାଠରେ ମଧ୍ୟ ଅମନୋଯୋଗୀ ହେଉଥିଲା। ଏହା ଦେଖି ତାର ସାଙ୍ଗମାନେ ତାକୁ। ନେକ୍ସଟ ଗ ନମ୍ବର କରିବା। ବପଦେବ ବିସ୍ମିତ କିମ୍ ଚିନ୍ତିତବାନ୍? ବପଦେବ ବିସ୍ମିତ ହୋଇ କ'ଣ ଚିନ୍ତା କଲେ? ତା ଉତ୍ତର ହେବ, ବପଦେବ ବିସ୍ମିତ ହୋଇ ଚିନ୍ତା କଲା, ସୁକଠିନ ପଥର ଯଦି ମାଟି ପାତ୍ର ଦ୍ୱାରା କ୍ଷୟ ହୋଇପାରୁଛି, ତେବେ ମୋ ଭଳି ମୋଟା ବୁଦ୍ଧି କାହିଁକି କ୍ରମଶଃ ବ୍ୟାକରଣକୁ ଆୟତ୍ତ କରି ନପାରିବ? ନେକ୍ସଟ ଘ କ୍ୱେଶ୍ଚନ୍ ଦେଖିବା। ସ୍ତ୍ରୀଜନଃ ବ୍ୟପଦେବಂ କିମ୍ କିମ୍ ଅବଦତ୍? ସ୍ତ୍ରୀ ଲୋକଟି ବ୍ୟପଦେବଙ୍କୁ କ'ଣ କହିଲା? ତାର ଉତ୍ତର ହେବ, ସ୍ତ୍ରୀ ଲୋକଟି ବ୍ୟପଦେବକୁ କହିଲା, ନାହିଁ ନାହିଁ ପୁଅ, ମାଠିଆ ଭାରରେ କ୍ରମେ କ୍ରମେ ଗାତ ଗୁଡ଼ିକ ହୋଇଯାଇଛି। ନେକ୍ସଟ 2 ନମ୍ବର ଆମେ କରିବା। 2 ନମ୍ବର ଦେଇଛି ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ, ଯେଉଁଟାକି ଆମେ ଗୋଟିଏ ବାକ୍ୟରେ ଉତ୍ତର ଦେବା। କ, ପିତ୍ରା ବପଦେବಂ କୁତ୍ର ପ୍ରେଷିତଃ? ପିତା ବ୍ୟପଦେବଙ୍କୁ କେଉଁଠାକୁ ପଠାଇଥିଲେ? ତାର ଉତ୍ତର ହେବ, ପିତା ବପଦେବଙ୍କୁ ପଢ଼ିବା ପାଇଁ ଗୁରୁଗୃହକୁ ପଠାଇଥିଲେ। ଖ, ବପଦେବଃ କିମ୍ ପଠିତୁମ୍ ଆରବ୍ଧବାନ୍? ବପଦେବ କ'ଣ ପଢ଼ିବାକୁ ଆରମ୍ଭ କଲେ? ଉତ୍ତର ହେବ, ବପଦେବ ବ୍ୟାକରଣ ପଢ଼ିବାକୁ ଆରମ୍ଭ କରିଥିଲେ। ଗ, ପାଷାଣେ କଥମ୍ ଗର୍ତ୍ତାନି ଜାତାନି? ମାନେ ପଥରରେ କିପରି ଗାତ ଗୁଡ଼ିକ ସୃଷ୍ଟି ହୋଇଛି? ତାର ଉତ୍ତର କ'ଣ ହେବ? ମାଠିଆ ଭାରରେ ପଥର ଉପରେ କ୍ରମଶଃ ଗର୍ତ୍ତ ଗୁଡ଼ିକ ବା ଗର୍ତ୍ତ ସୃଷ୍ଟି ହେଲା। ଘ, ସ୍ତ୍ରୀଜନ ବ୍ୟପଦେବଃ କିମ୍ ସମ୍ବୋଧିତବାନ୍? ସ୍ତ୍ରୀ ଲୋକଟିକୁ ବୋପଦେବ କ'ଣ କହି ସମ୍ବୋଧନ କଲେ? ତାର ଉତ୍ତର, ସ୍ତ୍ରୀ ଲୋକଟିକୁ ବୋପଦେବ ମା ବୋଲି କହି ସମ୍ବୋଧନ କରିଥିଲେ। ନମ୍ବର, ବୋପଦେବ କେନ ରୂପେଣ ପ୍ରତିଷ୍ଠା ଅଲଭତ? ମାନେ ବୋପଦେବ କିପରି ପ୍ରତିଷ୍ଠା ଲାଭ କଲେ? ଆମର ଉତ୍ତର କ'ଣ ହେବ? ବୋପଦେବ ବ୍ୟାକରଣ ପଢ଼ି ପ୍ରବୀଣ ପଣ୍ଡିତ ରୂପେ ପ୍ରତିଷ୍ଠା ଅର୍ଜନ କରିଥିଲେ।